ଏଠାରେ ଏକ ବୃକ୍ଷ ଅଛି ଯେଉଁଠାରେ ଦେଖିପାରୁଥିବେ କିଭଳି ଭାବରେ ମାନସିକ କରି ଚୁଡ଼ି ଆଉ ସାଲୁକନା ବାନ୍ଧିବା ଦ୍ୱାରା ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ପୂର୍ଣ୍ଣ ହୋଇଥାଏ ମନସ୍କାମନା। ଆସନ୍ତୁ ଆମ ସହିତ ଅଛନ୍ତି ଏଠାର ପୂଜକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ? ମୋ ନାଁ ନନ୍ଦକିଶୋର ରଥ। ଆଜ୍ଞା, ଆପଣଙ୍କ ପରିଚୟ? ଘର କେଉଁଠି? ଘର ପରାଳ ବାଲିମିଶାରେ। ଏଠି ବାବାଙ୍କର କେମିତି ଉତ୍ପତ୍ତି ହୋଇଥିଲା ଆଉ କେବେ ବାବା ଉତ୍ପତ୍ତି ହେଲା ପରେ କେମିତି ଜାଣିଥିଲେ ଏଠି କେମିତି ଭାବରେ ଆବିର୍ଭାବ ହୋଇଥିଲେ ସେ ବିଷୟରେ କହିବେ। ସିଏ ଜଣେ ପାଳଗଦା ପାଖରେ ଥିଲେ, ସେ ରହିବା ଭିତରେ ତାଙ୍କର ଗୋଟେ ଜଣେ ଆଣିକି ରଖିଲେ, ରଖିବା ଭିତରେ ତା'ପରେ ଡେଭଲପ୍ଟା ଆସ୍ତେ ଆସ୍ତେ ବଢ଼ିଲା। ଆଉ କ'ଣ, ଏଇ ଯେଉଁ ଗଛରେ ବନ୍ଧା ହେଇଛି ସାଲୁକନା ଚୁଡ଼ି, ୟାର ମହାତ୍ମା କ'ଣ? ଇଏ ହେଉଛି କାରଣ ସେମାନେ ଭଲ ପାଇଛନ୍ତି, ବାହାଘର ହେଇପାରୁନି, ଭଲ ପାଇକିରି କାରଣ ତାଙ୍କର ଠାକୁରଙ୍କର ମହିମାରେ ସେ ବାହାଘର। ମାନେ ଆପଣ କହିବା କଥା ଯେଉଁଟା ପ୍ରେମୀ ଯୁଗଳ ଯେଉଁମାନେ ଅଛନ୍ତି ବାହାଘର ହେଇପାରୁନି, ତାଙ୍କ ଘରେ ରାଜି ହେଉନାହାନ୍ତି, ଏଠି ସେମାନେ ଯଦି ମାନସିକ କରିକି ସାଲୁକନା ଚୁଡ଼ି ବାନ୍ଧିଥାନ୍ତି ତାହେଲେ ତାଙ୍କ ବାହାଘର ହେଇଯାଏ। ବାହାଘର ହେଇଥାଏ। କେମିତି କେତେଟା ବାହାଘର ହେଇଛି ଆପଣ ଦେଖିବା? ପଚିଶ ତିରିଶଟା ଖଣ୍ଡେ ବାହାଘର ହେଇଛି। ଦେଖିପାରୁଥିବେ ଆମେ ବାବା ହରିସହଦେବ ଯେଉଁ ହରିଆ ବୁଢ଼ା ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛୁ, ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ଏଠାରେ ଥିବା ଭୋଗ ଦୋକାନରେ କିଭଳି ଭାବରେ ସାଲୁକନା ଗାଉ ଗୋମାତାଙ୍କର ପଘା ମୁଖା ଏସବୁ ବିକ୍ରି କରାଯାଉଛି। ଏବଂ ଆପଣମାନେ କହି ରଖୁଛୁ ଏଠାରେ ଗୋଟେ ମହାତ୍ମ୍ୟ ରହିଛି, ଯାହା ଏ ଯେଉଁ ମୁଖା ଆଉ ଗୋମାତାଙ୍କର ପଘା ଏହାକୁ ମନ୍ତୁରେଇକିରି ନେଲେ ଗାଈ ଲାତ ମାରିବା ମଧ୍ୟ ବନ୍ଦ କରିଥାଏ। ଚାଲନ୍ତୁ ଏଠାରେ ଥିବା ସେ ଦୋକାନୀ ମହାଶୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ଯେଉଁ ପଘା ଏଠାରେ ମନ୍ତୁରେଇକିରି ନିଅନ୍ତି ଭକ୍ତ ଶ୍ରଦ୍ଧାଳୁ, ତା'ର କ'ଣ ମହାତ୍ମ୍ୟ ରହିଛି ଏବଂ ସେ ଦୋକାନୀ ହିସାବରେ ଏଠି କେତେ ବର୍ଷ ହେଲାଣି ଏସବୁ ଜିନିଷ ଦେଖି ଆସୁଛନ୍ତି? ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବୁ। ଆପଣଙ୍କ ନାଁ? ଆଜ୍ଞା, ରବି ସ୍ୱାଇଁ। ଏଠି କେତେ ବର୍ଷ ହେଲାଣି ଦୋକାନ କରୁଛନ୍ତି? ମୁଁ ବର୍ଷେ ମାସେ ହେଲା, ଏକ ବାର ମାସ ତେର ମାସ ଖଣ୍ଡେ ହେଲା ଦୋକାନ କରିବା। ଆପଣ ଏଠି ଦୋକାନ କରିବା ଭିତରେ ଏ ଯେଉଁ ବାବାଙ୍କର ଗୋଟେ ମହାତ୍ମ୍ୟ ରହିଛି, ଗୋମାତା ଲାତ ମାରିଲେ କି ଗାଈ ଦୁଷ୍ଟ ହେଲେ ତାଙ୍କ ପାଇଁ ପଘା ମନ୍ତୁରେ ହେଇକି ଯାଏ, କ'ଣ କହିବେ ସେ ବାବଦରେ? ହଁ, ଏଇ ଯେଉଁ ଗାଈର ମାନେ ଦୁଷ୍ଟ ହେଉଛନ୍ତି, ପଘା ନାତ ମାରୁଛନ୍ତି କି କିମ୍ବା କ୍ଷୀର କିଏ ଉଡ଼େଇ ନେଇଯାଉଛି କି କୌଣସି ପ୍ରକାରର ଗାଈର ଅସୁବିଧା ହେଉଛି, ସେଇ ଠାକୁରଙ୍କର ଏମିତି ମହିମା ଲୋକ ଯାଚିଦେଲେ କିମ୍ବା ଠାକୁରଙ୍କ ନାଁ ଧରିଲେ ସେ ରୋଗ ଦୂର ହୋଇଯାଉଛି, ତେଣୁ ସେମାନେ ଆସିକିରି ଏଠି ମନ୍ତ୍ରୀ ପଘା କରିକି ନେଇକି ଯାଉଛନ୍ତି। ଆଉ କ'ଣ ମହାତ୍ମ୍ୟ ରହିଛି ବାବାଙ୍କର, ବାବା ଗାଈଙ୍କର ଆଉ କ'ଣ କ'ଣ ରୋଗ ସବୁ ଭଲ ହେଇଛି ଆପଣଙ୍କୁ ଜାଣନ୍ତୁ? ଏବେ ମଝିରେ ହେଇଥିଲା ଫାଟୁଆ ରୋଗ, ଯେଉଁ ଏରିଆରେ ଫାଟୁଆ ରୋଗ ହେଲା ସେପଟ ଏରିଆ ଲୋକ ଯିଏ ଯେମିତି ପ୍ରକାର ଠାକୁରଙ୍କ ନାଁ ଧରିଲା ସେ ରକ୍ଷା ପାଇଲା। ଆଉ ଏଠି ବି ମଧ୍ୟ ଆମ ଏରିଆରେ ଫାଟୁଆ ରୋଗ ମଧ୍ୟ ଦୂର ହେଇଗଲା। ଏଇ ଫାଟୁଆ ରୋଗ ଟୋଟାଲ ଠାକୁରଙ୍କ ପାଖକୁ ଆସିକିରି ହରିଶଙ୍କ ନାଁରେ ସେମାନେ ଭୋଗ ରାଗ କରି ପଣାପାଣି କରିବା ହେତୁ ସେଠି ସେମାନଙ୍କର ରୋଗ ଦୂର ହୁଏ, ଗୋଟେ ବିଶ୍ୱାସର ସହିତ ଏଇ ଜିନିଷ ଉପରେ ଚାଲିଛି। ଆଜିକୁ ବହୁତ ଦିନ ହେଲାଣି, ଆମେ ତ ବୟସ ହେଲା 50 ବର୍ଷ, ଆଗରୁ ମଧ୍ୟ ଏଠି ଠାକୁରଙ୍କର ଏଇ ନୀତି ରହିଛି, ଏହାର ପାରମ୍ପରିକ ହିସାବରେ ଦେଖିଲା ବେଳକୁ ଇଏ ହେଉଛନ୍ତି ଆମରି ଲୋକ ବି ପୂଜା କରୁଥିଲେ। ଗୋଟେ ବାବାଜୀ ମଝିରେ ପୂଜା କରିବା ଭିତରେ ସେ ବାବାଜୀଟି ମରିଗଲେ, ମରିଗଲା ପରେ ଆମର ବ୍ରାହ୍ମଣ ସେବା ଖଞ୍ଜାଗଲା, ଏମିତିକି ଆମେ ମଧ୍ୟ ଭୋଗରାଗ କରିକି ସଜାଡ଼ି ଦେବୁ, ବ୍ରାହ୍ମଣ କେବଳ ତାଳି ମାରିକିରି ପୂଜା କରିକି ଦେବ। ଏଇ ହିସାବରେ ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ ରହିଛି, ଠାକୁର ଗୋରୁ ଗାଈଙ୍କ ଉପରେ ପୁରା ବହୁତ ଦିନର ଗୋଟେ ବିଶ୍ୱାସ। କହିପାରିବେ କି ଗାଈମାନଙ୍କର ଡାକ୍ତର ହେଉଛନ୍ତି ହରିଆ ବୁଢ଼ା? ହରିଆ ବୁଢ଼ା, ହଁ ଆଜ୍ଞା, ଗୋଟିଏ ପଦରେ କହିପାରିବି ଗାଈମାନଙ୍କର ଡାକ୍ତର ହେଉଛି ହରିସହଦେବ, ମେନ୍ ଡାକ୍ତର ବାବା ହରିସହଦେବ। ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ ବାବା ହରିସହଦେବଙ୍କ ପ୍ରତିମୂର୍ତ୍ତି ଏବଂ ବାବାଙ୍କର ମହିମା ଯାହା ଆପଣମାନେ ବାହାରେ ଶୁଣୁଥିଲେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଠାରୁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ବାବାଙ୍କର ଯିଏ ରହିଛନ୍ତି ପୂଜକ। ଆଜ୍ଞା, ଆପଣଙ୍କ ନାଁ କହିବେ? ନା ଆଜ୍ଞା, ଦିନବନ୍ଧୁ। ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆଜ୍ଞା, କହିବେ ଏଇ ବାବାଙ୍କର ମହିମା କେତେ ଅପରମ୍ପାର, ଭକ୍ତ ଶ୍ରଦ୍ଧାଳୁ ଯେଉଁ ଧାଇଁ ଆସିଥାନ୍ତି, କ'ଣ ଭୋଗ କଲେ ଗୋମାତାଙ୍କର କେଉଁ କେଉଁ ରୋଗ ହୁଏ, ଆଉ ବାବା ଏଠାରେ କେମିତି ପ୍ରସିଦ୍ଧି ଲାଭ କଲେ ସେ ବିଷୟରେ ସୂଚନା ଦେବି। ଠାକୁର ତ ଆଜ୍ଞା ବହୁତ ପୁରୁଣା ଠାକୁର, ବୁଝିଲେ ନା ନାହିଁ? ଠାକୁର ଆଗୁଆ ସେ ପଛପଟେ ବରଗଛ ଅଛି, ଠାକୁର ଆଗୁଆ ସେଠି ପୂଜା ହେଉଥିଲେ, ବୁଝିଲେ ନା ନାହିଁ? ଠାକୁର ହେଲେ ମୁଖ୍ୟତଃ ଗାଈଗୋରୁଙ୍କ ପାଇଁ ପୁରା ଠାକୁର ପ୍ରସିଦ୍ଧ, ବୁଝିଲେ ନା ନାହିଁ? ଗାଈଗୋରୁଙ୍କର ଯାହା ଅସୁବିଧା ହୁଏ ଠାକୁରଙ୍କ ନାଁରେ ପଇସା ଜୋରିମାନା ଥୋଇକି ମାନସିକ କରିଦେଲେ ଭାଙ୍ଗ କୁସୁମା ଆପଣଙ୍କ ପାଖରେ ପୂଜା କରିବୁ, ଗାଈ ପୁରା ଶରୀର ଆରୋଗ୍ୟ ଲାଭ କରେ। ସେଠି ଠାକୁରଙ୍କର ମୁଖ୍ୟ ଭୋଗ ଏଠି ରହୁଛି କ୍ଷୀର କଦଳୀ ଚିନି ଭାଙ୍ଗ, ଠାକୁରଙ୍କର ଇଏ ହେଲା ମୁଖ୍ୟ ଭୋଗ। ଆଉ ବାକି ଯିଏ ଯାହା ମାନସିକ କଲା ଠାକୁରଙ୍କ ପାଖରେ ରୋଷେଇବାସ କରିବାକୁ, ସବୁ ରୋଷେଇବାସ ଏଠି ହେଉଛି ସବୁକିଛି, ତା'ପରେ ଠାକୁର ସବୁ ପାଇଁ ପୁରା ପ୍ରସିଦ୍ଧ। ଆଉ ଗୋଟେ କଥା, ସେପଟେ ପୂଜକ ମହାଶୟ କହୁଥିଲେ ଗଛରେ ଯେଉଁ ସାଲୁକନା ଆଉ ଚୁଡ଼ି ବାନ୍ଧିଲେ ଗୋଟେ ପ୍ରେମୀ ଯୁଗଳଙ୍କର ବାହାଘର ମଧ୍ୟ ହୋଇଯାଏ, ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ସବୁକିଛି ଆଜ୍ଞା ହୁଏ। ଠାକୁର ଯିଏ ଖାଲି ବାହାଘର ନୁହଁ, କାହାର ଆଜ୍ଞା ବୁଝାଉନି କି ଘର ହୋଇପାରୁନି କି ଘର ଭିତରେ କଳହ ସୃଷ୍ଟି ହେଉଛି, ଏ ସବୁ ପାଇଁ ଠାକୁର ପୁରା ପ୍ରସିଦ୍ଧ। ଯାହା ଯିଏ ମାନସିକ କରିକି ନେଇକି ସେଥିରେ ବାନ୍ଧିଲା ଠାକୁର ପୁରା ସବୁ ପାଇଁ ଓକେ।